ସୁପ୍ରଭାତ ମୋର ପ୍ରିୟର ଶିଶୁ ଭାଇ ଭଉଣୀ। ତୁମେମାନେ ସମସ୍ତେ ଘରେ ବହୁତ ଭଲରେ ଥିବ ବୋଲି ମୋର ଆଶା। ପିଲାମାନେ, ମୋତେ କହିଲ, ଜୀବମାନେ ତୁମେ କ'ଣ ବୁଝୁଛ? ଜୀବମାନେ ଦୁଇଟି ଜିନିଷକୁ ବୁଝାଏ, ଗୋଟିଏ ହେଲା ପ୍ରାଣୀ, ଅନ୍ୟଟି ହେଲା ଉଦ୍ଭିଦ। ତ ଆମେ ଉଦ୍ଭିଦ ବିଷୟରେ ଅଧିକ ବହୁତ ପଢ଼ି ସାରିଲେଣି। ଆଜି ଆମେ ପଢ଼ିବା ସେଇ ପ୍ରାଣୀ ବିଷୟରେ। ଜୀବର ଦୁଇ ପ୍ରକାର କହିଲି, ଗୋଟିଏ ହେଲା ଉଦ୍ଭିଦ, ଗୋଟିଏ ହେଲା ଅନ୍ୟଟି ହେଲା ପ୍ରାଣୀ। ଉଦ୍ଭିଦ ଚଳପ୍ରଚଳ କରିପାରେ ନାହିଁ, କିନ୍ତୁ ପ୍ରାଣୀ ଚଳପ୍ରଚଳ କରିପାରେ। ତ ସେଇ ପ୍ରାଣୀ ବିଷୟରେ ଆଜି ଆମେ ପଢ଼ିବା। ଆମର ଚାରିପାଖରେ ଅନେକ ପ୍ରକାର ପ୍ରାଣୀ ଅଛନ୍ତି। ତ ଏଇ ପ୍ରାଣୀମାନେ ବଞ୍ଚିବା ପାଇଁ କେଉଁ ଜିନିଷ ସବୁ ଆବଶ୍ୟକ କରନ୍ତି? ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ତ ଏଇ ପ୍ରାଣୀମାନଙ୍କର ଖାଦ୍ୟ, ଜଳ, ବାୟୁ ଏବଂ ବାସସ୍ଥାନ ଅନୁସାରେ ଏମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସ୍ତନ୍ୟପାୟୀ ପ୍ରାଣୀ, ସରୀସୃପ ପ୍ରାଣୀ, ଜଳଚର ପ୍ରାଣୀ ଏବଂ ଉଭୟଚର ପ୍ରାଣୀ। ତ ବର୍ତ୍ତମାନ ଆମେ ପଢ଼ିବା ସ୍ତନ୍ୟପାୟୀ ପ୍ରାଣୀ ବିଷୟରେ। ତୁମେ ଦେଖିପାରୁଥିବ ଏଠାରେ ବହୁତ ଗୁଡ଼ିଏ ଛବି ଦେଇଛି। ସ୍ତନ୍ୟପାୟୀ ପ୍ରାଣୀ ଯେଉଁ ପ୍ରାଣୀମାନଙ୍କର ଉଦାହରଣ ବହୁତ ଗୁଡ଼ିଏ ଦେଇଛି ଛବି, ଯେଭଳି ଡଲଫିନ୍, ବିଲେଇ, ଗାଈ, ବାଦୁଡ଼ି, କୁକୁର, ତିମି, ଛେଳି, ହାତୀ। ଦେଖ, ଏଠାରେ ସମସ୍ତେ କ'ଣ କରୁଛନ୍ତି ନା ସେଇ ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନଙ୍କର ଛୋଟ ଛୁଆମାନେ ସ୍ତନ୍ୟପାନ କରୁଛନ୍ତି। ଦେଖୁଛ ନା ନାହିଁ? ବିଲେଇ, ଗାଈ, କୁକୁର, ଛେଳି ଏମିତି ସେମାନେ କେମିତି ସ୍ତନ୍ୟପାନ କରୁଛନ୍ତି। ତ ଯେଉଁମାନେ ସ୍ତନ୍ୟପାନ କରିକି ବଞ୍ଚନ୍ତି, ସ୍ତନ୍ୟପାନ କରନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ଯେଉଁମାନେ କ'ଣ କରନ୍ତି ନା ସ୍ତନ ମାନେ ମାନେ ସ୍ତନରୁ କ୍ଷୀର ପିଇ ବଞ୍ଚନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ମାନେ ଛୋଟ ଛୁଆମାନେ, ସେମାନଙ୍କ ଛୁଆମାନେ ସ୍ତନ୍ୟପାନ କରନ୍ତି। ତ ସେମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀଙ୍କର ଚାରି ଚାରି ଗୋଟି ଗୋଡ଼ ଥାଏ। ଅଧିକାଂଶ କହିଲି, ସବୁ ସ୍ତନ୍ୟପାୟୀ ପ୍ରାଣୀ ନୁହଁ। ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀଙ୍କର ଚାରି ଗୋଟି ଲେଖାଏଁ ଗୋଡ଼ ଥାଏ, ଗୋଟିଏ ଲେଖାଏଁ ଲାଞ୍ଜ ଥାଏ। ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାଣୀଙ୍କର ଶରୀରର ଚର୍ମ ଲୋମପୂର୍ଣ୍ଣ ହେଇକି ଥାଏ, ପୁରା ଲୋମରେ ପୁରା ଭର୍ତ୍ତି ହେଇକି ଥାଏ। କେତେକଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ, ଯେଉଁଭଳି ଆମର ଗାଈ, ଏହାର କେତୋଟି? ଦୁଇଟି ଲେଖାଏଁ ଶିଙ୍ଗ ଅଛି, ଗୋଟିଏ ଲାଞ୍ଜ ଅଛି, ଅଛି ନା ନାହିଁ? ତ ଆଗରୁ କହିଛି, ଏମାନେ କ'ଣ କରନ୍ତି ନା ନିଜ ଛୁଆକୁ ସ୍ତନ୍ୟପାନ କରାଇଥାନ୍ତି। ତ ଏଇ ପ୍ରାଣୀମାନଙ୍କ ଭିତରେ ଆଉ ଗୋଟିଏ ଜୀବ ମଧ୍ୟ ଆସୁଛି, ଯିଏକି ମନୁଷ୍ୟ। ମନୁଷ୍ୟ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ, ସେ ନିଜର ଛୁଆକୁ ସ୍ତନ୍ୟପାନ କରାଇଥାଏ। ତାପରେ ଆମେ ପଢ଼ିବା ସରୀସୃପ ପ୍ରାଣୀ। ଦେଖ, ଏଠାରେ ବହୁତ ଗୁଡ଼ିଏ ଛବି ଅଛି, ଦେଖିପାରୁଛ? ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, ସାପ, କଇଁଚ। ତ ଏମାନେ ସବୁ ସରୀସୃପ ପ୍ରାଣୀ। ସରୀସୃପ ପ୍ରାଣୀ କହିଲେ କ'ଣ ବୁଝେ ନା ଯେଉଁ ପ୍ରାଣୀମାନେ କ'ଣ କରନ୍ତି, ଛାତିରେ ଭରା ଦେଇ ଯିବା ଆସିବା କରନ୍ତି, ଘୋଷାରି ହେଇକି ଯାଆନ୍ତି, ଛାତିରେ ଭରା ଦେଇକି ଯିବା ଆସିବା କରନ୍ତି, ସେହିପରି ପ୍ରାଣୀଙ୍କୁ କ'ଣ କୁହାଯାଏ ନା ସରୀସୃପ ପ୍ରାଣୀ କୁହାଯାଏ। କେତେକ ସରୀସୃପ ପ୍ରାଣୀଙ୍କର ଚାରୋଟି ଲେଖାଏଁ ଗୋଡ଼ ଅଛି, ଯେଉଁଭଳି ଦେଖିପାରୁଛ ଛବିରେ, ଏଣ୍ଡୁଅର ଚାରୋଟି ଗୋଡ଼ ଅଛି, ଝିଟିପିଟି, କୁମ୍ଭୀର, କଇଁଚ ଏମାନଙ୍କ ଚାରୋଟି ଲେଖାଏଁ ଗୋଡ଼ ଅଛି। କିନ୍ତୁ ସାପ ଗୋଟେ ସରୀସୃପ ପ୍ରାଣୀ, କିନ୍ତୁ ଏହାର ଆଦୌ ଗୋଡ଼ ନାହିଁ। ଆଉ କ'ଣ ଥାଏ ନା, ସରୀସୃପମାନଙ୍କର ଚର୍ମ ଉପରେ କାତି ବା ଖୋଳପା ଥାଏ। କଇଁଚ, କଇଁଚର ଖୋଳପା ଅଛି, ବଡ଼ ଖୋଳପାଟିଏ ଅଛି, ପ୍ରାୟ ସମସ୍ତଙ୍କର ଥାଏ। ସାପର ସେମିତି କାତି ଥାଏ, ସେ ତାର କାତି ବାହାର କରିକି, ଲମ୍ବାରେ କାତି ବାହାର କରିକି ରଖିଥାଏ ଗୋଟା ଗୋଟା ଜାଗାରେ, ତୁମେ ବି ଦେଖିଥାଇପାର। ଏଇ ଯେଉଁ ପ୍ରାଣୀମାନେ ସାଧାରଣତଃ ମାଟିରେ ବାସ କରନ୍ତି। ଏମାନେ କେଉଁଠାରେ ବାସ କରନ୍ତି? ମାଟିରେ ବାସ କରିଥାନ୍ତି। କୁମ୍ଭୀର, କଇଁଚ ପରି କେତେକ ସରୀସୃପ ପ୍ରାଣୀ ଏମାନେ ପାଣିରେ ରହିପାରନ୍ତି। କୁମ୍ଭୀର କ'ଣ? କୁମ୍ଭୀର ପାଣିରେ ବି ରହିପାରେ ଏବଂ ସ୍ଥଳ ଭାଗରେ ମଧ୍ୟ ରହିପାରେ। କଇଁଚ ମଧ୍ୟ ସେଇଭଳିଆ। ତ ଏମାନେ କେତେକ ପାଣିରେ ମଧ୍ୟ ରହିପାରନ୍ତି। ତାପରେ ଆମେ ପଢ଼ିବା ଜଳଚର ପ୍ରାଣୀ ବିଷୟରେ। ତ ଜଳଚର ପ୍ରାଣୀମାନେ ଦେଖ, ଏଠି କେତେ ଗୁଡ଼ାଏ ଛବି ଅଛି, ଯେମିତିକି ତାରକା ମାଛ, ଅକ୍ଟୋପସ୍, ରୋହି ମାଛ, ଡଲଫିନ୍, ତିମି। ତ ଏଗୁଡ଼ା ସବୁ କ'ଣ ନା ଜଳଚର ପ୍ରାଣୀ, ଯେଉଁମାନେ କି ଜଳରେ ବାସ କରନ୍ତି। ସ୍ଥଳ ଭାଗରେ ଯଦି ଏମାନଙ୍କୁ ଯଦି ଅଣାଯାଏ, ତାହେଲେ ମାନେ ମରିଯିବେ। ତ ସେଥିପାଇଁ ଏମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଏ ପ୍ରାଣୀମାନେ ସଦାସର୍ବଦା ପାଣିରେ ହିଁ ରହନ୍ତି। ପାଣିରୁ ବାହାର କଲେ କହିଲି ମାନେ ମରିଯାଆନ୍ତି ଏବଂ ପାଣିରେ ପହଁରିକି ଯିବା ଆସିବା କରନ୍ତି। ପାଣିରେ ସେମାନେ କିଭଳି ଭାବରେ ଯିବା ଆସିବା କରନ୍ତି ନା, ପହଁରିକିରି ଯିବା ଆସିବା କରନ୍ତି। ତାପରେ ଆଉ ଗୋଟେ ଜିନିଷ ଜାଣିବା, ଏଇ ଯେଉଁ ଜଳଚର ପ୍ରାଣୀମାନଙ୍କ ଭିତରେ ହେଲା ମାଛ। ଏଇ ମାଛର ଗୋଡ଼ ନଥାଏ, ଗୋଡ଼ ବଦଳରେ ତାର କ'ଣ ଥାଏ ନା ଡେଣା ଥାଏ। ସେ ଡେଣା ସାହାଯ୍ୟରେ କ'ଣ କରେ ନା ପହଁରି ପାରେ। ଏବଂ ଅଧିକାଂଶ ମାଛ ଦେହରେ ମଧ୍ୟ କାତି ଥାଏ, ଯେଭଳି ସାପର ଯେଭଳିଆ କାତି ଥାଏ, ସେଇଭଳିଆ ମାଛର ମଧ୍ୟ କାତି ଥାଏ। ତିମି, ଡଲଫିନ୍ ଏମାନେ ସ୍ତନ୍ୟପାୟୀ ପ୍ରାଣୀ କହିଛି ଆଗରୁ, କିନ୍ତୁ ଏମାନେ ସ୍ତନ୍ୟପାୟୀ ପ୍ରାଣୀ ହେଲେ ମଧ୍ୟ ଜଳଚର ପ୍ରାଣୀ ଅଟନ୍ତି। ତାପରେ ଆମେ ପଢ଼ିବା ଉଭୟଚର ପ୍ରାଣୀ ବିଷୟରେ। ଉଭୟଚର, ଉଭୟଚର ମାନେ ଯେଉଁମାନେ ଜଳଭାଗ ଏବଂ ସ୍ଥଳଭାଗ ଉଭୟରେ ବସବାସ କରନ୍ତି, ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଯେମିତି ଛବି ଦେଖିପାରୁଥିବ ଉଭୟଚର ପ୍ରାଣୀମାନଙ୍କର ନ୍ୟୁଟ୍, ସାଲାମାଣ୍ଡା, ବେଙ୍ଗ, ଏମାନେ ସବୁ କ'ଣ ନା ଉଭୟଚର ପ୍ରାଣୀ। ତ ଏଇ ଉଭୟଚର ପ୍ରାଣୀ ଉଭୟ ଜଳ ଓ ସ୍ଥଳରେ ବିଚରଣ କରିପାରନ୍ତି। ଏମାନଙ୍କର ଚର୍ମ ପତଳା ଏବଂ ସାଧାରଣତଃ ଓଦାଳିଆ ବା ଲାଳୁଆ ଲାଗେ। ଏଇ ଉଭୟଚର ପ୍ରାଣୀମାନଙ୍କର ଚର୍ମଟା ପତଳା ଆଉ ସାଧାରଣତଃ ଓଦାଳିଆ ଏବଂ ଲାଳୁଆ ଲାଗେ। ବେଙ୍ଗକୁ ଧରିଛ? ବେଙ୍ଗକୁ ଧରିଲେ ପୁରା ଲାଳୁଆ ଲାଳୁଆ ଲାଗିବ, ଖସିଯାଏ। ଏବଂ ଏଇ ଉଭୟଚର ପ୍ରାଣୀଙ୍କର ଦୁଇ ଯୋଡ଼ା ଗୋଡ଼ ଥାଏ। ଦୁଇ ଯୋଡ଼ା କହିଲେ କ'ଣ? ଗୋଟେ ଯୋଡ଼ା କହିଲେ ଦୁଇଟି, ଦୁଇ ଯୋଡ଼ା କହିଲେ ଚାରୋଟି। ଅଧିକାଂଶ ଉଭୟଚର ନିଜର ପରଦାଯୁକ୍ତ ପାଦ ଦ୍ୱାରା ପାଣିରେ ଭଲ ଭାବରେ ପହଁରି ପାରନ୍ତି। ଏଇ ଯେଉଁ ଉଭୟଚର ପ୍ରାଣୀ କ'ଣ କରିଥାନ୍ତି ନା ପରଦାଯୁକ୍ତ ପାଦ ଦ୍ୱାରା, ସେମାନଙ୍କର ପାଦକୁ ଦେଖିବ ଗୋଟିଏ ପତଳା ଚମଡ଼ାର ଆବରଣ ହେଇକି ଥାଏ, ତ ଏଇଟା ପରଦା ଭଳିଆ ଥାଏ। ତ ଏଇ ପରଦାଯୁକ୍ତ ପାଦ ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ଭଲ ଭାବରେ ପାଣିରେ ପହଁରି ପାରନ୍ତି। ତାପରେ ଆମେ ପଢ଼ିବା ପକ୍ଷୀମାନଙ୍କ ବିଷୟରେ। ପ୍ରାଣୀ ବିଷୟରେ ପଢ଼ିଲେ, ବର୍ତ୍ତମାନ ଜାଣିବା ପକ୍ଷୀମାନଙ୍କ ବିଷୟରେ। ତ ଏଇ ଯେଉଁ ପକ୍ଷୀମାନଙ୍କର ଦେଖିପାରୁଛ ଛବି, କୁକୁଡ଼ା, ପାରା, ଘରଚଟିଆ, ଶୁଆ, କାଉ, ହଂସ, ବତକ, ଓଟ ପକ୍ଷୀ, ଏଭଳିଆ ବିଭିନ୍ନ ପ୍ରକାର ପକ୍ଷୀ। ତ ଏଇ ପକ୍ଷୀମାନଙ୍କର ଡେଣା ଓ ପର ଥାଏ। ଏବଂ ଏମାନେ ଡେଣା ଓ ପର ସାହାଯ୍ୟରେ ଉଡ଼ିପାରନ୍ତି। ଚଞ୍ଚୁ ସାହାଯ୍ୟରେ ଖାଦ୍ୟ ଖାଇପାରନ୍ତି। ଥଣ୍ଟ ଯେଉଁଟା ଚଞ୍ଚୁ, ତା ସାହାଯ୍ୟରେ ସେମାନେ ଖାଦ୍ୟ ଖାଇପାରନ୍ତି। ଏବଂ ହଂସ ଓ ବତକ ପାଣିରେ ପହଁରି ପାରନ୍ତି। ହଂସ ଆଉ ବତକ ପାଣିରେ ପହଁରି ପାରିବେ, କିନ୍ତୁ କୁକୁଡ଼ା, ପାରା, ଘରଚଟିଆ, କାଉ ଏଗୁଡ଼ା ସବୁ ପାଣିରେ ପହଁରି ପାରିବେ ନାହିଁ। ଏବଂ ଯେଉଁ ଦେଖିଲ, ଯେଉଁ ବତକ ଦେଖୁଛ, ଓଟ ପକ୍ଷୀ ଦେଖୁଛ, ଏମାନେ ଉଡ଼ି ମଧ୍ୟ ପାରିବେ। ବତକ ଓ ଓଟ ପକ୍ଷୀ ଉଡ଼ି ମଧ୍ୟ ପାରନ୍ତି। ବୁଝାପଡ଼ିଲା? ତାପରେ ଆମେ ପଢ଼ିବା ପତଙ୍ଗ ବିଷୟରେ। ପତଙ୍ଗ କହିଲେ ଯେଉଁ ଛୋଟ ଛୋଟ ପୋକ ଭଳିଆ ଥାନ୍ତି, ଯେମିତି ହେଲା ମାଛି, ମହୁମାଛି, ପ୍ରଜାପତି, ଅସରପା, ଛାରପୋକ, ଉକୁଣି, ମଶା, ପିମ୍ପୁଡ଼ି, ଗୋବର ପୋକ ଇତ୍ୟାଦି। ତ ଏଇ ପତଙ୍ଗମାନଙ୍କର ଛଅଟି ଲେଖାଏଁ ଗୋଡ଼ ଥାଏ ଏବଂ ଏମାନଙ୍କର ଶରୀରର ମୁଣ୍ଡ, ଛାତି ଓ ପେଟ ଏଭଳି ତିନି ଭାଗରେ ବିଭକ୍ତ ହୋଇଥାଏ। ଶରୀରର ମୁଣ୍ଡ ଗୋଟିଏ ଭାଗ, ଛାତିଟି ଅନ୍ୟ ଏକ ଭାଗ ଏବଂ ପେଟଟି ଅନ୍ୟ ଏକ ଭାଗ। କେତେକ ପତଙ୍ଗର ଉଡ଼ିବା ପାଇଁ ଡେଣା ମଧ୍ୟ ଥାଏ। ଡେଣା ନଥିବା ପତଙ୍ଗମାନେ କ'ଣ କରିଥାନ୍ତି ନା ଭୂମି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରିଥାନ୍ତି। ଯେଉଁମାନଙ୍କର ଡେଣା ନଥାଏ, ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରିଥାନ୍ତି। ବୁଝାପଡ଼ିଲା ତ ପିଲାମାନେ? ଆମେ ଜାଣିପାରିଲେ ପ୍ରାଣୀ ବିଷୟରେ। ପ୍ରାଣୀର ରହିବା ଶୈଳୀ, ତା'ର ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନକୁ ଲକ୍ଷ୍ୟ କରି ପ୍ରାଣୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସ୍ତନ୍ୟପାୟୀ ପ୍ରାଣୀ, ସରୀସୃପ ପ୍ରାଣୀ, ଜଳଚର ପ୍ରାଣୀ ଏବଂ ଉଭୟଚର ପ୍ରାଣୀ। ତ ଏଇମାନଙ୍କ ବିଷୟରେ ଆମେ ଜାଣିଲେ। ତା ବାଦେ ଆମେ ପକ୍ଷୀ ଏବଂ ପତଙ୍ଗ ବିଷୟରେ ମଧ୍ୟ ଜାଣିଲେ। ଘରେ ରହି ୟାକୁ ଶୁଣିବା, ଭଲ ଭାବରେ ଅଭ୍ୟାସ କରିବା। ଧନ୍ୟବାଦ।